ପହିଲେ ଶୀତର ସ୍ପର୍ଶରେ ପୁଲକିତ ଧରଣୀ ରାଣୀ, କାକର ଟୋପା ବିନ୍ଦୁରେ ଖିଲି ଖିଲି ହସୁଛି ପ୍ରକୃତି। ଶୀତର ଆଗମନରେ ନୀଳାମ୍ଭୁ ଚିଲିକାରେ ଲାଗିଲାଣି ବିଦେଶାଗତ ପକ୍ଷୀର ଗହଳି ଚହଳି। ପକ୍ଷୀଙ୍କ କିଚିରି ମିଚିରି ଶବ୍ଦରେ ଫାଟି ପଡ଼ୁଛି ଚିଲିକା। ସୁଦୂର ନାଇଜେରିଆ, ଲଦାଖ, କାଜିକସ୍ତାନ ଓ ରୁଷରୁ ଏଠାକୁ ଉଡ଼ି ଆସିଛନ୍ତି ହଜାର ହଜାର ବିଦେଶୀ ଅତିଥି। ବର୍ତ୍ତମାନ ସୁଦ୍ଧା ଚିଲିକାରେ 25,000ରୁ ଅଧିକ ବିଦେଶାଗତ ପକ୍ଷୀଙ୍କ ହୋଇଛି ଆଗମନ। ଏମାନଙ୍କ ଆଗମନ ମଙ୍ଗଳାଯୋଡ଼ି ଓ ନଳବଣର ପ୍ରାକୃତିକ ଶୋଭାକୁ ଆହୁରି ଦ୍ୱିଗୁଣିତ କରିଛି। ପରେ ତାଙ୍କର ଆସିଗଲେଣି ପକ୍ଷୀ ପ୍ରଜାତି 30 ପ୍ରଜାତିର ପକ୍ଷୀ ଆସିଗଲେଣି। ଆଶା ରଖିଛୁ ଆହୁରି ପକ୍ଷୀ ବି ବଢ଼ିବେ। ପର୍ଯ୍ୟଟକ ନାହିଁ, ପର୍ଯ୍ୟଟକ କହିଲେ ଜିରୋ। ହଁ, ଆମେ ଆସିଥିଲୁ ଆମ ଫ୍ୟାମିଲି ବୁଲିବାକୁ, ବହୁତ ଭଲ ଲାଗୁଛି। ଡଙ୍ଗାରେ ମଧ୍ୟ ଆମେ ବୁଲିଲୁ, ଭିତରକୁ ଯାଇଥିଲୁ, ବହୁତ ପ୍ରକାର ଆମେ ଦେଖିଲୁ, ପକ୍ଷୀ ଦେଖିଲୁ, ଯେଉଁଟା ବହୁତ ମାନେ ଆମକୁ ମାନେ ଫିଲିଂ ଭଲ ଆସିଲା ଯେଉଁଟା। କିନ୍ତୁ ବିଶେଷ କରି ଏଇଟା ଶୀତ ଦିନେ ଏଠି ଦେଖାଯାଆନ୍ତି, ଆଉ ବହୁତ ମାନେ ଦୂର ଦୂରାନ୍ତରୁ ବି ପକ୍ଷୀ ଆସିଥାନ୍ତି, ଯେଉଁଟାକି ମନମୁଗ୍ଧ ହୋଇଥାଏ। ଏପଟେ ମହାମାରୀ କାରଣରୁ ମଙ୍ଗଳାଯୋଡ଼ିରେ ଆଉ ଆଗ ଭଳି ଜମୁନି ପର୍ଯ୍ୟଟକଙ୍କ ଭିଡ଼, ଯାହା ଡଙ୍ଗା ଚାଳକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି। ଅନ୍ୟପଟେ ବିଦେଶୀ ପକ୍ଷୀଙ୍କ ଉପରେ ନଜର ରଖିବା ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବନ୍ୟପ୍ରାଣୀ ବିଭାଗ ପକ୍ଷରୁ 20 ଅସ୍ଥାୟୀ କ୍ୟାମ୍ପ ସହ 24 ଘଣ୍ଟିଆ ପାଟ୍ରୋଲିଂ ବ୍ୟବସ୍ଥା ମଧ୍ୟ ହୋଇଛି। ପକ୍ଷୀଙ୍କ ଚଳପ୍ରଚଳରେ ବାଧା ସୃଷ୍ଟି ନ କରିବା ପାଇଁ ମୋଟର ଚାଳିତ ଡଙ୍ଗାକୁ କରାଯାଇଛି ବାରଣ। କରୋନା କୋଭିଡ଼ରେ ତ ଏବେ ବହୁତ ଟୁରିଷ୍ଟ ତ କେହି ଆସୁନାହାନ୍ତି ବୁଝିଲେ। ତାପରେ ଆମର 30 ପିଲା ଆମ ସାଙ୍ଗରେ କାମ କରୁଥିଲେ, ସିଏ ବି ଆଉ ଆସୁନାହାନ୍ତି। କାରଣ ଯେ ରୋଜି ରୁଟି ଯେବେ ନ ମିଳିଲା, ସେ କାହିଁକି ଆସିବେ, କ'ଣ କରିବେ? ସମସ୍ତେ ଯିଏ ଯୁଆଡ଼େ କର୍ମରେ ଲାଗିଯାଇଛନ୍ତି, କେହି ବି ଆସୁନାହାନ୍ତି। ଏବେ କଲର ଫଲର ଦିଆହେଇ ଡଙ୍ଗା ଏମିତି ଖଟିଆ ହେଇଛି, କେହି ଲୋକ ବି ନାହାନ୍ତି। ଆମର 1-10ରୁ ସବୁ ବାର୍ଡ଼ ପ୍ରୋଟେକ୍ସନ୍ କ୍ୟାମ୍ପ ଆରମ୍ଭ ହୋଇଗଲାଣି ଏବଂ 20ଟା କ୍ୟାମ୍ପ ହୋଇଛି। 20ଟା କ୍ୟାମ୍ପରୁ ସର୍ବାଧିକ ଟାଙ୍ଗି ରେଞ୍ଜରେ 11ଟା, ବାକି ନଳବଣରେ 4ଟା, ତାପରେ ସାତପଡ଼ାରେ 2ଟା, ଚିଲିକାରେ 1ଟା ଏବଂ ରମ୍ଭା ରେଞ୍ଜରେ 2ଟା। ୟା ଭିତରେ ଆମର ସବୁଠି 20ଟା କ୍ୟାମ୍ପରେ ଅସ୍ଥାୟୀ କର୍ମଚାରୀ ରହିଛନ୍ତି, 3-3 ଜଣ ଲେଖେ, ପ୍ଲସ୍ ଆମର ରେଗୁଲାର ଷ୍ଟାଫ୍ ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ଇନଚାର୍ଜ ଅଛନ୍ତି, ତା'ର ଡେଲି ମନିଟରିଂ କରାହେଉଛି। ଯଥେଷ୍ଟ ପରିମାଣର ଖାଦ୍ୟଶସ୍ୟ ଭରି ରହିଥିବାରୁ ସୁଦୂର ସାଇବେରିଆ, ମଙ୍ଗୋଲିଆ ଆଦି ଅଞ୍ଚଳରୁ ଉଡ଼ି ଉଡ଼ି ପହଞ୍ଚିଛନ୍ତି ମଙ୍ଗଳାଯୋଡ଼ିରେ। କିନ୍ତୁ କରୋନାର ତାଡ଼ନା ପଡ଼ିଛି ଡଙ୍ଗା ଚାଳକଙ୍କ ଉପରେ। ଚଳିତ ବର୍ଷ ଆଶା କରାଯାଉଥିବା ପର୍ଯ୍ୟଟକଙ୍କର ଏପର୍ଯ୍ୟନ୍ତ ଦେଖା ମିଳୁନି। ସୁରକ୍ଷା ପାଇଁ ମଧ୍ୟ ବନ୍ୟପ୍ରାଣୀ ବିଭାଗ ବିଭିନ୍ନ ସ୍ଥାନରେ ସେମାନଙ୍କର କ୍ୟାମ୍ପ ଲଗାଇ ଦେଉଛି ବିଦେଶୀ ପକ୍ଷୀଙ୍କୁ ସୁରକ୍ଷା। ଖୋର୍ଦ୍ଧା ମଙ୍ଗଳାଯୋଡ଼ିରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ETV ଭାରତ।